હાય ફ્રેન્ડ્સ, વેલકમ ટુ માય ચેનલ. સો આજે આમે દેખીબા એલોવેરાર કિછ કમાલ. તો દેખંતુ આમર એઠી બહુત સારા એલોવેરા ગછ અછી, જોટા કી આમે એબે કાટીકી ગોટે દીટા કાટીકી એલોવેરા ગછરુ સેઇટા નેકી જીબા. તો સેઇથીરે તાર જેલીરે આમે હેડ વોશ કરીબા, ଯେଉଁଟାକି ଆମ ପାଇଁ ବହୁତ ହି ଫାଇଦା. ଆଉ ଆପଣମାନେ ଜାଣିଥିବେ ଆଲୋଭେରାରେ ହେୟାର ୱାଶ୍ କଲେ ଆମ ଚୁଟି ବହୁତ ହି ସ୍ମୁଥ୍ ରୁହେ, ବହୁତ ହି ଗ୍ଲେଜ୍ ବି କରେ, ଷ୍ଟ୍ରେଟ୍ ବି ଲାଗେ. ସୋ ଦେଖନ୍ତୁ ମୁଁ ଆସିଛି, ଆଣି ସାରିଲା ପରେ ତାକୁ ଭଲକି କ୍ଲିନ୍ କରିଦେବେ, ଭଲକି କ୍ଲିନ୍ କରିକି ଗୋଟେ ଗୋଟେ ରଖିଦେବେ. ଦେଖନ୍ତୁ ମୁଁ ପୁରା ଭଲସେ କ୍ଲିନ୍ କରୁଛି. ନେକ୍ସଟ ତାକୁ ଗ୍ରାଇଣ୍ଡର୍ରେ ରଖିଦେବେ ଗ୍ରାଇଣ୍ଡିଂ କରିବା ପାଇଁ. ଏମିତି ତାକୁ ସାଇଡ଼୍ରୁ ଲାଷ୍ଟରୁ ଯେଉଁ ପାର୍ଟ ସେଗୁଡ଼ାକ କଟ୍ କରିନେବେ. ତ ମିଡ଼ିଲ୍ ଛୋଟ ଛୋଟ ପିସ୍ କରି କାଟିଦେବେ, ତ ଯେଉଁଟାକି ତା ଜେଲି ବାହାର କରିବାକୁ ଇଜି ହେବ. ତ ସାଇଡ଼୍ରେ ଦେଖନ୍ତୁ କଣ୍ଟା ଟାଇପ୍ର ଥିବ, ସେଇଟାକୁ ଭଲସେ ପୁରା କାଟିବେ. କାଟିଲା ପରେ ତାକୁ ଦେଖନ୍ତୁ ମୁଁ କାଟିଦେଇଛି, ତ ମଝିରୁ ତାକୁ କଟ୍ କରିବେ. ତ ମଝିରୁ କଟ୍ କଲେ ଆମକୁ ଜେଲିଟା ବାହାର କରିବା ପାଇଁ ଟିକେ ଇଜି ହୁଏ. ତ ସେଇଥିପାଇଁ ମୁଁ କଟ୍ ଭଲସେ କଟ୍ କରି ତାର ଗୋଟେ ପାର୍ଟକୁ ରଖିକି ସ୍ପୁନ୍ରେ ତା ଜେଲିଟାକୁ ବାହାର କରିବେ. ଜେଲି ବାହାର କରିକି ଗ୍ରାଇଣ୍ଡର୍ରେ ରଖିବେ ଗ୍ରାଇଣ୍ଡିଂ କରିବା ପାଇଁ. ଦେଖନ୍ତୁ ମୁଁ ସବୁ ଜେଲି ବାହାର କରିଦେଇଛି. ତ ଏବେ ତା ଦେହରେ କିଛି ଜିନିଷ ଆଡ଼୍ କରିବା. ତ କିଛି ଦହି ନେବା, ଯେଉଁଟାକି ବହୁତ ହି ସ୍ମୁଥ୍ କରାଏ ଚୁଟିକୁ. ଦହି ନେଇଯିବା, 2-3 ସ୍ପୁନ୍ ଦହି ନେବା ତା ଦେହରେ. ତ ଦହି ନେଲା ପରେ ତାକୁ ଆଉ ଗୋଟେ ଜିନିଷ, ଆପଣ ଯେଉଁ ଅଏଲ୍ ୟୁଜ୍ କରୁଥିବେ ଡେଲି, ତ ସେ ଅଏଲ୍ରୁ ବି ନେଇପାରିବେ. ତ ମୁଁ ନିହାର ଅଏଲ୍ ୟୁଜ୍ କରେ, ତ ସେଇଟା ମୁଁ 2 ସ୍ପୁନ୍ ଦେଖନ୍ତୁ ମୁଁ ନେଇଗଲି ସବୁ. ତ ତାକୁ ଏବେ ଗ୍ରାଇଣ୍ଡିଂ କରିଦେବା. ଦେଖନ୍ତୁ ଗ୍ରାଇଣ୍ଡିଂ କରିଦେଇଛି. ତ ଏବେ ଆମେ ଚୁଟିରେ ଆପ୍ଲାଏ କରିବା. ତ ଦେଖନ୍ତୁ କେମିତି ଆପ୍ଲାଏ କରିବ. ସୋ ଦେଖନ୍ତୁ ମୋ ଚୁଟି ବହୁତ ହି ଲମ୍ବା ଅଛି, ତ ମୋତେ ଟିକିଏ କଷ୍ଟ ଲାଗେ କରିବା ପାଇଁ ଚୁଟି କିଛି ବି. ସେଇଥିପାଇଁ ଦେଖନ୍ତୁ ଏମିତି ଫାର୍ଷ୍ଟ ଚୁଟିକୁ ଟିକିଏ ଖୁଣ୍ଡେଇଲା ପରେ ଏମିତି ପାର୍ଟିସନ୍ କରିଦେବେ ମିଡ଼ିଲ୍ରୁ. ଦେଖନ୍ତୁ କେମିତି ୟୁଜ୍ କରୁଛି, ତ ଆପଣ ବି ସେମିତି ୟୁଜ୍ କରିବା ପାଇଁ ଟ୍ରାଏ କରିବେ. ତ କିଛି କିଛି ପାର୍ଟସ୍ ଚୁଟିରେ ଛୋଟ ଛୋଟ ପାର୍ଟସ୍ ବନେଇକି ଆପଣ ତାକୁ ଆଲୋଭେରାକୁ ଭଲସେ ମସାଜ କରିବେ. ତ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ତାକୁ ପୁରା ଲଗେଇବେ ଚୁଟିରେ. ତ ଦେଖୁଥିବେ ଆପଣମାନେ ବେଳେବେଳେ ମାର୍କ କରିଥିବେ କି ଚୁଟି ଲାଷ୍ଟରୁ ତଳ ଆଡ଼ୁ ଟିକିଏ ଟିକିଏ ବହୁତ ଲୋକମାନଙ୍କର ଫାଟିଥାଏ ଚୁଟି. ତ ଏ ଆଲୋଭେରା ଜେଲ୍କୁ ମାରନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଦେଖନ୍ତୁ ସ୍ଟ୍ରେଚ୍ ବି ହୁଏ. ତ ଆପଣମାନେ ଏମିତି ଆପ୍ଲାଏ କରନ୍ତୁ, ଭଲସେ ମସାଜ କରନ୍ତୁ ଟିକିଏ ଚୁଟିରେ, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ମସାଜ କରନ୍ତୁ, ଭଲସେ ଲଗାନ୍ତୁ. ତ ଶ୍ୟାମ୍ପୁ କଲା ପରେ ଦେଖିବେ. ହଁ, ଆଉ ଗୋଟେ କଥା, ଲଗେଇ ସାରିଲା ପରେ ଶ୍ୟାମ୍ପୁରେ ହେୟାର ୱାଶ୍ କରିବେ, ତ ଦେଖିବେ ଆପଣଙ୍କ ଚୁଟି. ତ ଦେଖନ୍ତୁ ମୁଁ ସବୁଠି ଲଗେଇ ଦେଇଛି, ଲଗେଇଲା ପରେ ଏମିତି ଚୁଟିକୁ ବାନ୍ଧି ଦେଇଛି ଶୁଖିବା ପାଇଁ. 45 ମିନିଟ୍ସ ପର୍ଯ୍ୟନ୍ତ ତାକୁ ରଖିବେ, ତ ଟିକିଏ ଶୁଖିଗଲା ପରେ ଦେନ୍ ହେୟାର ୱାଶ୍ କରିବେ. ତ ଦେଖନ୍ତୁ ମୁଁ ଏବେ ହେୟାର ୱାଶ୍ କରିସାରିଛି, ଆପଣ ଦେଖୁଥିବେ ଚୁଟି କେତେ ଗ୍ଲେଜ୍ କରୁଛି, ଷ୍ଟ୍ରେଟ୍ ବି ଲାଗୁଛି. ତ ଦେଖନ୍ତୁ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ହି ଚୁଟି ପାଇଁ ଭଲ ଆଲୋଭେରା ଜେଲ୍ ଲଗେଇଲେ. ସୋ ମୋ ଚୁଟି ଆପଣ ଦେଖିପାରୁଥିବେ